ରାସ୍ତା ନୁହେଁ ତ ମରଣ ଯନ୍ତା, ଠାଏ ଠାଏ ବଡ଼ ବଡ଼ ଖାଲ, ରାସ୍ତାରୁ ଉଠିଗଲାଣି ଗୋଡ଼ି, ଗାଡ଼ି ନେଇଗଲେ ସମୁଦ୍ରରେ ଢେଉ ଚାଲିଲା ଭଳି ମନେ ହୁଏ। ଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଧୋଇଆ ଅଞ୍ଚଳର ରାସ୍ତା। ଦୀର୍ଘ ବର୍ଷ ହେଲାଣି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ୁଥିବା ବେଳେ ମରାମତି ହେଉନି। ଏଠାରେ ରାସ୍ତା ସମସ୍ୟା ମୁଖ୍ୟ ସମସ୍ୟା ପାଲଟିଥିବା ବେଳେ ନିର୍ମାଣ ହୋଇ ଖାଲି ପଡ଼ି ରହିଛି ଭସର ସ୍ୱାସ୍ଥ୍ୟ ଉପକେନ୍ଦ୍ର। ମେଡିକାଲରେ କୌଣସି ଡାକ୍ତର କି ଅନ୍ୟ କୌଣସି ସ୍ୱାସ୍ଥ୍ୟ ଅଧିକାରୀ ନିଯୁକ୍ତି ହୋଇନାହାନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେ ସେଇ ନବୀନ ପଟ୍ଟନାୟକ ଆମର ସରକାର, ଆମେ ସରକାରଙ୍କ ବାହାରେ ଆପତ୍ତି ଜଣେଇବୁ, କିନ୍ତୁ ଏଠି ସରକାର ପୁରା ନିର୍ଦ୍ୱନ୍ଦ୍ୱରେ ବସିଛନ୍ତି। ବା ଆମେ ଜିତିବୁ, ଆମ ସରକାର ଆମ ହାତରେ ଅଛି, ଆମେ ଯାହା ଚାହିଁବୁ ସେଇଆ ହିଁ କରିବୁ। ଯାହାଫଳରେ ଆଜି ଅତି ଏଇ ଧୋଇଆ ଅଞ୍ଚଳବାସୀ ଏବେ କି ଆମେ କଳ୍ପନା ବି କରିପାରୁନୁ ଯେ କି ଆମେ ଏଇ ସ୍ୱାଧୀନତା କ'ଣ ବୋଲି ଆମେ ସେପର୍ଯ୍ୟନ୍ତ ଚାଖିପାରିଲୁ ନାହିଁ। ବିଧାୟକ ଏବଂ ସାଂସଦଙ୍କ ଦୃଷ୍ଟି ଆକର୍ଷଣ ବିଗତ ଦିନରେ କରାହେଇଛି ଏବଂ ଏମିତି ଏଇ ରାସ୍ତାରେ ମଧ୍ୟ ସେ ବାରମ୍ବାର ଯିବା ଆସିବା କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ବିଧାନସଭା ଉପନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ସେମାନଙ୍କ ନଲେଜ୍କୁ ମଧ୍ୟ ବିଗତ ଦିନରେ ଅଣା ହେଇଥିଲା ଯେ ଆସନ୍ତା ଦିନମାନଙ୍କରେ ଆପଣ କିପରି ଭାବରେ ଧୋଇଆ ସାମୂହିକ ବିକାଶ ହେବ, ଗମନାଗମନ କ୍ଷେତ୍ରରେ ଆମେ ଆଜି ତଳେ ରହିଯାଇଛୁ, ତେଣୁ ସେଥିପାଇଁ ଆମେ ଦୃଢ଼ ଦାବି ଉପସ୍ଥାପନ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଗଲା ନାହିଁ। ଏହି ଧୋଇଆ ଅଞ୍ଚଳ ପାଖାପାଖି 5ଟି ପଞ୍ଚାୟତକୁ ବୁଝାଏ। ହଠାତ୍ କାହାର ଦେହ ଖରାପ ହେଲେ ରୋଗୀକୁ ବହୁତ ଦୂରକୁ ନେଇଯିବାକୁ ପଡ଼ିଥାଏ। କେବଳ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଇଛି, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନି, ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାହିଁବି ଯଦି ନବୀନ ପଟ୍ଟନାୟକଙ୍କୁ ଏ ଅଞ୍ଚଳରେ ଓହ୍ଲାଇ ଦିଆଯାଏ, ସେ କହିପାରିବେନି ଯେ ଓଡ଼ିଶାର କେଉଁ ଜାଗାରେ ମୁଁ ଛିଡ଼ା ହେଇଛି। ଅତଏବ ଏ ଜନସାଧାରଣ ଦୀର୍ଘ ବର୍ଷ ଧରି ଯେଉଁ ଅସୁବିଧା ହେଉଛନ୍ତି, ଗୋଟେ ସ୍ଥାୟୀ ସମାଧାନ ପାଇଁ ଶତଚେଷ୍ଟା କରାଗଲା ପରେ ମଧ୍ୟ ଏ ନାଳବନ୍ଧ ଏବଂ ଏ ନଦୀବନ୍ଧ ଏବଂ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଦୀର୍ଘ ବର୍ଷ ହେଲା ଗୋଟିଏ ଶାସକ ଦଳ ଶାସନ କରିଆସୁଛି, କିନ୍ତୁ ପ୍ରତିଶ୍ରୁତିରେ ବିଛେଇ ଦେଇଯାଉଛନ୍ତି। ବହୁ କମ୍ପ୍ଲେନ୍ କରିସାରିଲେ ବି କିଛି ହେଇପାରୁନାହିଁ। ବର୍ତ୍ତମାନ ମେଡ଼ିକାଲ ଆମର ଖାଲି ରାସ୍ତା ନୁହଁ, ବର୍ତ୍ତମାନ ଆମ ଧୋଇଆ ଅଞ୍ଚଳରେ 2ଟି ମେଡ଼ିକାଲ ଅଛି, ଗୋଟେ କ୍ରିଷ୍ଟାଲପୁର ମେଡ଼ିକାଲ, ଗୋଟେ ହେଉଛି ଆମର କନିମୁଲ ମେଡ଼ିକାଲ। ମେଡ଼ିକାଲ ବି ଡାକ୍ତରଙ୍କ ଅଭାବ, ଠିକ କାର୍ଯ୍ୟକ୍ରମ ଧୋଇଆ ଅଞ୍ଚଳକୁ ହୋଇପାରୁଛି। ଗଭର୍ଣ୍ଣମେଣ୍ଟ ଧୋଇଆ ଅଞ୍ଚଳକୁ ଟୋଟାଲି ଅଣଦେଖା ହିଁ କରୁଛି। ଇଏ ସେମିତି ହେଲା ଦିନଠାରୁ ସେମିତି ବନ୍ଦ ପଡ଼ିଛି, କିନ୍ତୁ କିଛି କାର୍ଯ୍ୟକାରୀ କି ଲୋକ ଭଲମନ୍ଦ କେହି ଅଫିସର ମାନେ ନାହାନ୍ତି ନା କିଛି ଏଠି ନାହିଁ। ତ ନା ଆମର ତ ରାସ୍ତାଘାଟର ବହୁତ ଅସୁବିଧା, 20 ବର୍ଷ ହେଲା ଆମର ରାସ୍ତାଘାଟ ବି ଏଠିକି ଗୋଟେ ଲୋକ ଆସିବା ବି କଷ୍ଟକର। ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର, ଭୁଆଁ ବୁଲାଇ କେବଳ ହାତଉଛନ୍ତି ଭୋଟ, ହେଲେ ପରେ ଭୁଲି ଯାଆନ୍ତି ଜନତାଙ୍କୁ। ଏବେ କେବଳ ଦେଖିବାକୁ ବାକି ରହିଲା ଏହି ଧୋଇଆ ଅଞ୍ଚଳର ଉନ୍ନତି କେବେ। ଜଗତସିଂହପୁର ତିର୍ତ୍ତୋଲରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।